बड़ा बड़ा देखिए दियो आज जल मला लागेला हम जाल ला तो छी आगु आ दिगी आबडी चला अनु ना मिली आउरो छी काई आउ नु ना मिली तीन टा दीदी आउ गोटे सेपटे देखे कर देख ने शह कोड़े पूरा ना किलो शह कोड़े किलो घर आप घर ଫାଇନାଲି ମାଛ ଆସିଗଲା ତ ଏବେ ମୁଁ ତାକୁ ଆଣିକି ତ ମାଛକୁ ଟିକେ କାଟି ଛଡ଼େଇଦେବା ବନେଇଦେବା ଦେଖନ୍ତୁ ମାନେ ଏଇ ମାଛକୁ ଗୋଟା ଫ୍ରାଏ କରିବେ ତ ବହୁତ ସୁନ୍ଦର ଲାଗେ ମୋତେ ଫ୍ରାଏ କରିକି ଖାଇବା ପାଇଁ ବଢ଼ିଆ ଲାଗେ ଆଉ ଦେଖନ୍ତୁ ଏତିକି ମାନେ ବେଶୀ ନୁହେଁ ଗୋଟେ ଚାଖଣ୍ଡ ପାଖାପାଖି ହେବ ଆଉ ଆପଣମାନେ କହିବେ ଦେଶୀ ମାଛ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ତ ମୋତେ ତ ଭଲ ଲାଗେ ଅନ୍ୟମାନଙ୍କୁ ଘରେ ସମସ୍ତେ ଭଲ ପାଆନ୍ତି ସେଥିପାଇଁ ଦେଶୀ ମାଛ ନେଇକି ଆସିଲି ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ମାଛରୁ କାତି ଛଡ଼େଇଦେବା ତ ମୋତେ ଏତିକି ବଡ଼ ମାଛ ମୁଁ ଛଡ଼େଇ ପାରେ ଏଠୁ ବଡ଼ ମାଛ ହେଲେ ମୋତେ ଟିକେ ଆସେନି ତ ଦେଖନ୍ତୁ ଜଲ୍ଦି ଜଲ୍ଦି ମୁଁ କେମିତି କରୁଛି ଆଉ ଶୀଘ୍ର ସନ୍ଧ୍ୟା ହେଇଯାଉଛି ସନ୍ଧ୍ୟା ହେଇଗଲାଣି ତା ବୋଲି ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି ସନ୍ଧ୍ୟା ହେଲାଣି ମାଛଟା ଭାଜି ଦେଉଛି ଚୁଲିରେ ରୋଷେଇ ସାଧାରଣତଃ ଆପଣ ଜାଣିଥିବେ ବହୁତ ସୁନ୍ଦର ଲାଗେ ବହୁତ ଟେଷ୍ଟି ମାଛ ନା ଦେଖନ୍ତୁ ବଡ଼ ମାଛ ମୁଁ କିଛି ଭାଜି ଦେଇଥିଲି ଆଉ ଯେତିକି ଥିଲା ଭିଡ଼ିଓ କରିନଥିଲି ଛୋଟ କିଛି ମୁଁ ସେଇ କରିକି ଏବେ ଛୋଟ ଅଛି ଟିକେ ବଡ଼ ମାଛ ଭାଜି ଦେଇକି ରଖିଦେଇଛି କିଛି ଭିଡ଼ିଓ କରିବାର ନାହିଁ କମେଣ୍ଟ କରିକି ଜଣାଇବେ କେମିତି ହେଇଛି ହଁ।
बर्तमान टाइम ही होला साढ़े सात पाखापाखि तो मुझे तेल टे चलाउली तो पुओ भी मो सहित मिस देखु आडियो कमी लगला रोच कमेंट कर जनइबे पुणी देखा आगामी भिडियो।